ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ସୁରିଆ ସୁଜୁକି। ଏ ହାଉସ୍ ଡିଲ୍ସ ୱିଥ୍ ଅଲ୍ ଟାଇପ୍ସ ଅଫ୍ ସୁଜୁକି ଟୁ ହ୍ୱିଲର୍ସ NH-26 ଗାନ୍ଧୀଛକ ଜୟପୁର। ଜୟପୁର ସହରରେ ପ୍ରହସନ ପାଲଟିଛି ସିସିଟିଭି ବ୍ୟବସ୍ଥା। ଧର୍ମକୁ ଆଖିଠାର ପରି ବିଭିନ୍ନ ବିଦ୍ୟୁତ ଖୁଣ୍ଟରେ ସିସିଟିଭି ଝୁଲୁଛି ସିନା ହେଲେ ଏଥିରୁ ସୁଫଳ ମିଳୁନି, କାରଣ ବର୍ଷ ବର୍ଷ ହେବ ଏହାର ଲିଙ୍କ ଫେଲ୍ ଥିବାରୁ ଏହା ଜମାରୁ କାମ ଆସୁନି। ସହରରେ ଦିନକୁ ଦିନ ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ସହ ଅସଜରା ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆଣିବା ଲକ୍ଷ୍ୟରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଗତ 2016 June 1 ସହରରେ ସିସିଟିଭି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସହରର 5 ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ପାରାବେଡ଼ାର ଟ୍ରାଫିକ୍ ଛକ, ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ଟ୍ରାଫିକ୍ ଛକ, ୱେଲକମ୍ ଛକ, ରଜାନର ଛକ ଓ ପୁରୁଣା ଡାକ୍ତରଖାନା ସମ୍ମୁଖରେ ସିସିଟିଭି ଲଗାଯାଇଥିବା ବେଳେ ଏହାର କଣ୍ଟ୍ରୋଲ ରୁମ୍ ଟାଉନ୍ ଥାନାରେ ରହିଛି। ହେଲେ ଦୁର୍ଭାଗ୍ୟର କଥା, ଏହି ସିସିଟିଭି ଲାଗିବାର 3 ବିତିଯାଇଥିଲେ ବି ଏଥିରୁ ପୋଲିସକୁ ସଫଳତା ମିଳିନି। ଏପରିକି ଏହି ସିସିଟିଭି ଲଗାଯାଇଥିବା ସ୍ଥାନରେ ଅପରାଧ ଘଟୁଥିଲେ ବି ପୋଲିସ ଅପରାଧୀଙ୍କ ଟେର୍ ପାଇପାରୁନି, କାରଣ ଏହି ସିସିଟିଭି ୱାଇଫାଇରେ ଚାଲୁଥିବା ବେଳେ ଅଧିକାଂଶ ସମୟରେ ଲିଙ୍କ ଫେଲ୍ ରହୁଛି। ସେହିପରି ଏଥିରେ ବ୍ୟାକ୍ଅପ୍ ସିଷ୍ଟମ୍ ନଥିବାରୁ ବିଦ୍ୟୁତ୍ ଫେଲ୍ ସମୟରେ ଏହା କାମ କରୁନି। କ୍ୟାମେରାଗୁଡ଼ିକ ଅତି ଉଚ୍ଚରେ ଲାଗିଥିବାରୁ ଗାଡ଼ି ନମ୍ବର ବି ଠିକ୍ରେ ଦେଖାଯାଉନି। ତେଣୁ ଏହି ସମସ୍ତ ସିସିଟିଭିକୁ ଠିକ୍ରେ କାର୍ଯ୍ୟକ୍ରମ କରିବା ସହ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଅଧିକ ସିସିଟିଭି ଲଗାଇବାକୁ ଦାବି କରିଛନ୍ତି ସହରର ବରିଷ୍ଠ ନାଗରିକ। ଏହି ସିସିଟିଭି ପାଇଁ କୋରାପୁଟ ରିଜିଓନାଲ୍ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ବା କିଟ୍ ତରଫରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ସିସିଟିଭି ବ୍ୟବସ୍ଥାକୁ ଉଭୟ କୋରାପୁଟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଶୁଭାରମ୍ଭ କରିଥିଲେ। ଆରମ୍ଭରୁ ହିଁ ଏଥିରେ ବିଭ୍ରାଟ ଦେଖାଯାଇଥିଲା। ତେବେ ସମସ୍ତ ସିସିଟିଭି କିପରି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ ସେ ଦିଗରେ ଖୁବ୍ ଶୀଘ୍ର ଉଦ୍ୟମ କରାଯିବ ଓ ପୁଣି ଥରେ ସିସିଟିଭିଗୁଡ଼ିକ ଠିକ୍ରେ କାମ କରିବ ବୋଲି କହିଛନ୍ତି କୋରାପୁଟ ଆରକ୍ଷୀ ଅଧୀକ୍ଷକ। ବର୍ଷ ବର୍ଷ ହେବ ଜୟପୁରରେ ସିସିଟିଭି ବ୍ୟବସ୍ଥା ଯେପରି ଅଚଳ ହୋଇ ପଡ଼ିରହିଛି, ଏଥିରୁ ଲାଗୁଛି ସତେ ଯେପରି ସରକାର କା ମାଲ ଏଠି ଦରିଆ ମେଟାଲ। ତେଣୁ ସହରବାସୀଙ୍କ ସ୍ୱାର୍ଥକୁ ଆଖ୍ୟାଗ ରଖି ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଯାହା ବର୍ତ୍ତମାନ ଦେଖାଯାଉଛି, ଜୟପୁର ବର୍ତ୍ତମାନ ପୁରା ଅନ୍ରୁଲି ହୋଇଗଲାଣି, ବିଶୃଙ୍ଖଳିତ ହୋଇସାରିଲାଣି। ଯେଉଁ ସିସିଟିଭି ଗୁଡ଼ାକ ଲଗାଯାଇଥିଲା ସେଗୁଡ଼ା କେବଳ ଆଖି ଦୃଶ୍ୟା ପାଇଁ ନାମକୁ ମାତ୍ର 1,00,000 ଟଙ୍କାର ସିସିଟିଭି ଲାଗିଥିଲା। ସେଇଠୁ କେତେ ଖାଇଛନ୍ତି କ'ଣ ହେଇଛି ତାହା ଭଗବାନ ଜାଣନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ବି ସିସିଟିଭି କାମ କରୁନି, ଯେଉଁଦ୍ୱାରା ଜୟପୁରରେ ଅପରାଧୀ ସଂଖ୍ୟା ବଢ଼ି ଚାଲିଛି। ଏଇଠାର ବିଜ୍ଞ ବ୍ୟକ୍ତି ଏବଂ ପ୍ରଶାସନ ଜାଣି ରଖିବା ଉଚିତ ଯେ ସିସିଟିଭି ଯଦି କାର୍ଯ୍ୟକ୍ଷମ ହେବ ତାହେଲେ ପୋଲିସକୁ ସହାୟତା ହେବ, ତାହା ସହିତ ଯେଉଁମାନେ ଅପରାଧୀ ସେମାନଙ୍କୁ ମଧ୍ୟ ଡର ରହିବ ଯେ ରାସ୍ତାଘାଟରେ ଯେଉଁ ଝିଅ ବୋହୂମାନେ ଯାଉଛନ୍ତି ତାଙ୍କୁ କମେଣ୍ଟ ମାରିବା, ଅସାମାଜିକ କାମ କରିବା, ଏସବୁ ପାଇଁ ସେମାନଙ୍କର ଭୟ ରହିବ। ଯେହେତୁକି ସିସିଟିଭି ଗୁଡ଼ାକ ଜମାରୁ କାମ ଦେଉନି, ତେଣୁକରି ବର୍ତ୍ତମାନ ଅପରାଧୀ ସଂଖ୍ୟା ବଢ଼ି ଚାଲିଛି ଏବଂ ଏହା ପ୍ରତି କୌଣସି ରାଜନୈତିକ ଦଳ ପ୍ରଶାସନ କାହାର ବି ଆଖି ନାହିଁ, ଯିଏ ଯାହାର କାମରେ ଲାଭରେ ମାତିଛନ୍ତି। ଏହାକୁ ନେଇକି ଆମେ ବର୍ତ୍ତମାନ ଆମର ଜୟପୁର ସିଟିଜେନ୍ କମିଟି ତରଫରୁ ଗୋଟିଏ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ରରେ କି ସିସିଟିଭି ଏବଂ ତା ସହିତ ଆମର ରଜାନଗର ଛକ, ତାରିଣୀ ଛକ, ମାଦଳା ସାହି ଛକ ଏବଂ ହେଡ଼ ପୋଷ୍ଟ ଅଫିସ୍ ଲାଇନ୍ ଯେଉଁଟା ଅଛି ସେ ଲାଇନ୍ରେ ବହୁତ ଅପରାଧ ଚାଲିଛି କ୍ରିଷ୍ଣା ଲଜ୍ରେ, ତା ଉପରେ ଆମେ ଦାବିପତ୍ର ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ତାହାର ଗୋଟିଏ କପି ଆମର IIC ଟାଉନ୍ ଥାନାକୁ ଦେଇଛୁ। ଦେଖାଯାଉ ଏହା ଉପରେ ମାନେ କ'ଣ ସବୁ ପଦକ୍ଷେପ ନେଉଛନ୍ତି। ମୋ ନାଁ ହେଉଛି ନରେଶ ନାଥ ନାୟକ। ଯାହା ଶୁଣିବା ଦେଖିଛୁ ଆମେ, ଗୋଟିଏ ହେଲେ CCTV କୁଆଡ଼େ କାମ କରୁନି, ଟୋଟାଲ 12 କୁଆଡ଼େ CCTV ଲାଗିଛି। ଯେଉଁ ପର୍ପଜ୍ ପାଇଁ CCTV ଲଗା ହୋଇଥିଲା, ମାନେ ଆଇନ ଶୃଙ୍ଖଳା ବା ଚୋର ଯଦି କିଛି ଚୋରି ହୁଏ ବା ଅନ୍ୟ କିଛି ଅପରାଧ ହୁଏ ତାହେଲେ ସେଇଟା ଯେମିତି ଆମେ CCTVରେ ଦେଖି ଚୋରକୁ ଧରିବାରେ ବା ଅପରାଧୀକୁ ଧରିବାରେ ସେଇଟା ହେଲ୍ପ କରିଥାନ୍ତା, କିନ୍ତୁ ପୁରା ଯେତେବେଳେ CCTV ବିଲକୁଲ କାମ କରିନି ତାହେଲେ କ'ଣ ତାର ଉଦ୍ଦେଶ୍ୟ ତ ପୂରଣ ହେଲା ନାହିଁ। ଆଉ ଯେତେ ସେମାନେ ମେଣ୍ଟେନ୍ କରିବା, ଯେତିକି CCTV ଲଗେଇଛି ସେତିକି ତ ମେଣ୍ଟେନ୍ କରିବା କଥା, ସେତିକି ବି ମେଣ୍ଟେନ୍ କରିନାହାନ୍ତି। ଆକ୍ଚୁଆଲି ଜୟପୁର ପୁରା ଟାଉନ୍କା ଯଦି କଭର୍ କରାଯାଏ ତ ବହୁତ CCTV ଲାଗିବା କଥା। ଏ 12 ମୋଟେ 12 CCTVରେ କ'ଣ ହେବ, ମାନେ ଯିଏ ବି ସଂସ୍ଥା ପୋଲିସ ହଉ ବା କିଏ କହୁଥିଲା କିଟ୍ ଲଗେଇଛି, ମୁଁ ଜାଣିନି କିଟ୍ ଲଗେଇଛି କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଲଗେଇଛି କି ମ୍ୟୁନିସିପାଲିଟି ଲଗେଇଛି, ଯିଏ ବି ଲଗେଇଛି ସେମାନେ
ଏମିତି ଲଗାନ୍ତୁ ମାନେ ସାଇଣ୍ଟିଫିକାଲି ସେମାନେ କାଲକୁଲେଟ୍ କରନ୍ତୁ ଯେମିତି ପୁରା ଟାଉନ୍ଟା କଭର୍ ହେବ ଆଉ ସେଗୁଡ଼ାକ ଲଗାଯାଉ ସେଗୁଡ଼ାକର ପୁରା ମେଣ୍ଟେନାନ୍ସ ଠିକ୍ଠାକ୍ ହେବ ତାହେଲେ ଯାଇକିରି ଯେଉଁ ଯେଉଁ ଆଇନ ଶୃଙ୍ଖଳା ଯେଉଁ ଉଦ୍ଦେଶ୍ୟରେ ନେଇ ସେଇଟା ଲଗାଇଛି ତା'ର ଫଳବତୀ ହେବ। ଆପଣ ତ ସମସ୍ତେ ଜାଣିଛନ୍ତି ଏବେ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ସେକେଣ୍ଡ ଚାଲିଛି ପାଖାପାଖି 150 ଅଗେନ୍ସ ଯେଉଁ ମେନ୍ ମେନ୍ ତ ଏଠି ଗାଞ୍ଜା ମାଫିଆର ପ୍ରୋବ୍ଲେମ୍ ଅଛି ରାଉଣ୍ଡ ଆବାଉଟ 150 କ୍ରିମିନାଲ୍ସକୁ ଧରା ହେଇଛି ତା ଭିତରେ 5-10 ମୋଷ୍ଟ ୱାଣ୍ଟେଡ୍ ଯେଉଁ ମେନ୍ ଯେଉଁ ମାଫିଆ ଥିଲେ ତାକୁ ବି ଧରା ହେଇଛି। ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆମର ସାଟିସ୍ଫାକ୍ଟୋରିଲି ଚାଲିଛି କିଛି ଲୋକ ବାହାରେ ଅଛନ୍ତି ତାକୁ ଧରିବା ପାଇଁ ଆମର ଫୁଲ୍ ପ୍ରୟାସ ଚାଲିଛି। CCTV ଯେଉଁ ଚାଲି ନାହିଁ ତାର ୱି ୱିଲ୍ ଡିସ୍କସ୍ ଇଟ୍ ଆମେ ଏନ୍ସ୍ୟୋର୍ କରିବ ସେଇଟା ବି ଚାଲିବ।